ଜନଧନ ଆକାଉଣ୍ଟ ଥିଲେ ଆସିବ 1000 ଟଙ୍କା। ଶୀଘ୍ର ଭରନ୍ତୁ ଏହି ଫର୍ମ। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା, ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟକୁ ଖୋଲିଥିଲେ 30,000 ପର୍ଯ୍ୟନ୍ତ ପରିବାର ବର୍ଗ ପାଇପାରିବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟକୁ ଲଗାତାର ପରିଚାଳନା କଲେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା ହେଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରାଯିବ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନାରେ ଆପଣ ନିଜ ସୁରକ୍ଷା ସହ ଆପଣଙ୍କ ପରିବାରର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ଭରିପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କେତେକ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତ ସୁରକ୍ଷିତ ରହିବା ସହ ଆପଣଙ୍କ ପରିବାର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। Thank you.